ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ ଏବେ ହେଇଛି ଆମର 6ଟା ବାଜିଛି। ବର୍ତ୍ତମାନ ଆମେ ପୁରା ରେଡ଼ି ହେଇଗଲୁ, କାହିଁକିନା କାଲି ବର୍ଷା ହେଲା, ଯାଇଗଲାଣି ଠାକୁର ଦେଖିବା ପାଇଁ। ଆଜି 10ଟାରେ ଆମେ ବାହାରିଛୁ ଯିବା ଠାକୁର ଦେଖିବା ପାଇଁ। ଚାଲନ୍ତୁ ଯିବା ବାଲେଶ୍ୱରରେ ବୁଲେଇ ଦେଖିବା। ରେଡ଼ି ହେଇଗଲାଣି, ବାପୁ ଦେଖୁଥିବେ ଭାରି ଶୋଇଛନ୍ତି, ନିଦ ହେଇଛି ତାଙ୍କ ପୁରା। ବାପା ପୁରା ଉଠି ପଡ଼ିଲେ ଏବେ। ଆମେ ବର୍ତ୍ତମାନ ଆସି ପହଞ୍ଚି, ଯେଉଁଟା ହେଲା ପୋଲିସ ଲାଇନ୍ ଛକ। ଦୁଇ ବର୍ଷ କିପରି ଲାଇଟ୍ ଫାଇଟ୍ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ଦୁଇ ବର୍ଷ ଏଠି ବି ଟ୍ରାଫିକ୍ ପକେଇ ଦେଉଛି। କିସେ ଶିଖଉଛୁ? ସିରିଏଲ ପଡ଼ିବ ନା ତମେ ଜାଣିଲେଣି? ବର୍ତ୍ତମାନ ଆମେ ଆସିକି ମିର୍ଜାପୁଖରୀ ପାଖରେ ପହଞ୍ଚାଇଛେ। ଦେଖିଛୁ ମିର୍ଜାପୁଖରୀ ପାଖରେ ଲାଇଟ୍ ଗୁଡ଼ା
सुंदर सजा है समस्त चल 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 छुआ धरती मैडम मत चल चाहिए भणजा मो पुतरा जो नानी आई चल चल कलेक्टर ऑफिस सामने पहुंचे जे बार तो कैसे सुंदर देखा है जो गेट टा बहुत बढ़िया है जी चल चल ये तो माय देखे छात उपरे आमर सिंह पड़ जाइछे गाजर खाऊ
ବର୍ତ୍ତମାନ ଆସି ପହଞ୍ଚିଛି ନୂଆ ବଜାର ଭିତରେ ରାଜୁ ଭାଇ ଯେ ପୁରା ରାଗି ହେଲେଣି କେଣ ହବନି ତାଙ୍କର ହଉଛନ୍ତି।